ବାଲେଶ୍ୱର ନୀଳଗିରି ପୋଲିସକୁ ସଫଳତା। ସିଆଡ଼ିମାଳ ଅଞ୍ଚଳରେ ଥିବା ଚୋରା ମଦ ଭାଟିରେ ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ 10,000 ଲିଟର ପୋଜ୍ ସହ ବିପୁଳ ପରିମାଣର କାଠ, ମଦ, ରନ୍ଧା ସାମଗ୍ରୀ ଜବତ ହୋଇଛି। ମଦ ମାଫିଆମାନେ ଏଭଳି ଚଢ଼ାଉ ଦେଖି ଛତ୍ରଭଙ୍ଗ ଦେଇଛନ୍ତି। ବହୁଦିନ ଧରି ଏଭଳି ଚୋରା ମଦ ଭାଟି ଚାଲୁଥିବା ବେଳେ ବାଲେଶ୍ୱର ଏସ୍ପି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲେ।